जय जगन्नाथ आसतु आज ढेकाना जोरंदा बुलवा देवीदत्त एवं विकास आम को ढेकाना बुलेवा चलतु आज देखा जोरंदा चलत जा ढेकाना बस स्टाण्रु कपिलास रास्ता प्राय 10 किलोमीटर आसला पर बाम पटे जोरंदा रास्ता पड़ता है। पटे बाँ को गले जोरंदा सीधा सीधा जी कपिलास पड़ो आम स्टार्ट जाऊँ कि जोरंदा तेनाली बाँ को जवाक पड़ो पटे सीधा सीधा जी जब कपिलास पड़ो कपिलास 15 किलोमीटर एटू जोरंदा भी 15 किलोमीटर हिंदू किए देना क्योंठ आसी शब्द किसी ऐतिहासिक मत दिंती पश्चिम हिंदूकुश पर्वतना अनुसार अखंड भारतर लोकों ना हिंदू आउ कि ऐतिहासिक मत दिंती सिंधु नदी उपत्य बास कर लोकों ना सिंध अपभ्रंश होगा हिंद समयानुक्रमे से अखंड भूखंडर लोकों ना हिंदू रखाला हिंदूर वास्तविक अर्थ हेउची सत्य और नूतनर मिश्रण सनातन हिंदू और सनातन अभिन्न अटे जेपरी जाति दुईटी नारी और पुरुष जेपरी सत्ता दुईटी जीव और परम जेपरी साधनार मार्ग दुईटी कर्मजोग और भक्ति जोग सेपरी हिंदू पूजन विधि दुईटी गोटे साकार ब्रह्म पूजन अन्यटी निराकार शून्य ब्रह्म पूजन अथेंटिक ओडिया आपण मानक बुले नेब से ही जगह को जोठारे सत्य महिमा धर्मर सन्यासी माने अछंती जो माने शून्य ब्रह्म पूजन करी थांती तेबे आसंतु बुली जिबा शून्य ब्रह्म धाम जोरंदा जिते जीव जगता देवता इंद्र चंद्र वरुण कुबेर समस्ते प्रभु को आज्ञाकारी विश्व श्रष्टावली जन समस्ते जानते मानव अधिका परिमाण जापार ना दयारु सब जीव भी परिचालित होती किए अच्छे घटे सर्वघटे नारायण बोली कहे कि नारायण सर्वोच्च प्रभु अच्छे घटे क्या नब ना कहीं सन्यासी अध घंटे समय जगह विचार कर शून्य ध्वनि पूरा ये शून्य प्रभु आनी ध्वनि शून्य पुरुष मर्त्यार खेल नर रूपे देवादेवी ये उठे ध्वनि महाप्रा क्विंटल घी नड़िया फल मूल गुड़ महू सब फलमूल पड़ी विश्व मंगल कामना करते जीव जगत सृष्टि अच्छे समस्त मंगल भी कम कर सर्वघटे प्रभु अच्छे ना दया परिचालित हाँ चारिपटे बुल गोटे फेरा धुनी मंदिर तो देख सारे एवं चलतु गादी मंदिर एवं शून्य मंदिर देखा जदि आप गोटे शांत परिवेश को बुली जावाक चाहते तेज यही जगह आपण को बहुत भल लगे आप देखिपे ये बाम पाखे के सुंदर सुंदर टूल सब रखा जा एक बही दुकान महिमा धर्मर समस्त प्रकार बही ये आपको मिल जाए से
ସାମ୍ନାରେ ଯେଉଁ ମନ୍ଦିର ଦେଖୁଛନ୍ତି ତାହା ନୀତି ମନ୍ଦିର। ସନ୍ନ୍ୟାସୀ ଗୁରୁଙ୍କ ଆଜ୍ଞା ରହିଛି ମନ୍ଦିର ଭିତରେ କୌଣସି ପ୍ରକାର ଫଟୋ ଉଠାଇବା କିମ୍ବା ଭିଡ଼ିଓ କରିବା ନିଷେଧ ଅଟେ। ତ ଆପଣମାନେ ବାହାରୁ ଦେଖି ଜାଣିପାରୁଥିବେ ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ, ରହସ୍ୟମୟ ଓ ଅନ୍ୟ ମନ୍ଦିର ଠାରୁ ଭିନ୍ନ। ଆଗରେ ଯେଉଁ ଦ୍ୱାର ଦେଖୁଛନ୍ତି ଏହାର ଉତ୍ତରରେ ଗାଦି ମନ୍ଦିର ରହିଛି ଓ ଏହାର ପୂର୍ବ ଦିଗରେ ଅଖଣ୍ଡ ଜ୍ୟୋତି ମନ୍ଦିର ଆଉ ଶୂନ୍ୟ ମନ୍ଦିର ରହିଛି। ଏଠାକୁ ଆସିଲା ବେଳେ ଯଦି ଆପଣ ଛାଇ ପାଗ ଦେଖି ଆସୁଛନ୍ତି ତାହେଲେ ଆପଣଙ୍କୁ ଗୋଟେ ବଢ଼ିଆ ଅନୁଭବ ମିଳିବ। ଏଇଟା ହେଉଛି ଜ୍ୟୋତି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର। ଆମକୁ ଜ୍ୟୋତି ମନ୍ଦିର ବିଷୟରେ କିଛି କୁହନ୍ତୁ। ଏଇଟା ଯେଉଁ ଜ୍ୟୋତି ମନ୍ଦିର ଆମର ଅଛି, ଜ୍ୟୋତି ମନ୍ଦିରଟା ପୂର୍ବରୁ ଆମର ଯେଉଁ ଅଖଣ୍ଡପତି ଅଛି, ସେ ଅଖଣ୍ଡପତିରୁ ଟିକେ ଅତି ଜ୍ୟୋତି ନେଇକରି ସେଠି ଲଗାହେଇଛି କିଛି ବର୍ଷ ପରେ, ସେଥିପାଇଁ ତାକୁ ଜ୍ୟୋତି ମନ୍ଦିର ଦିଆହେଇଛି। ଜ୍ୟୋତି ମନ୍ଦିର ମୂଳ ହେଲା ଯେ ଏ ଯେଉଁ ଜ୍ୟୋତି ଜଳୁଛି ସେଠି ଆମେ ଘିଅ ଦିଆଯାଉଛି, ସେ ଘିଅ ଦ୍ୱାରା ଏ ପରିବେଶ ଯେଉଁ ପବନ ଅଛି ପବନଟା ଶୁଦ୍ଧ ହେଉଛି, ଆଉ ପରିବେଶଟା ଶୁଦ୍ଧ ହେଇକରି ଏ ଯେଉଁ ବାୟୁମଣ୍ଡଳର ଯେଉଁ ଦୂଷିତ ହେଇଛି ସେଇଟା ଠିକ୍ ହିସାବରେ ଇଏ ହେଇକି ଚାଲୁଛି। ଏଇଟା ହେଉଛି ଗୋମୟ ହେଲା, ଛଡ଼ା ପାଚୁରୀର ପବିତ୍ର ଏବଂ ଗୋବର ଆଉ ଦହି କ୍ଷୀର ଘିଅ ତାକୁ ଚିପୁଡ଼ିକି ମିଳେଇକି ଏଇଟା ବଡ଼ି ଭଳିଆ କରାଯିବ। ପ୍ରତ୍ୟେକ ଦିନ ଗାଧିଲା ବେଳେ ସକାଳୁ ଏଇଟା ଖଣ୍ଡେ ପକାଇବ ଗାଧୁ ଏବଂ ପାଇଯାଉ, ସେଟା ଦ୍ୱାରା ଆମେ କରିବା ଏହାର ମୁଖ୍ୟ ହେଉଛି ଅନେକ ମହିମା। ଜୟ ଜଗନ୍ନାଥ। ଅଥେଣ୍ଟିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଯୋରନ୍ଦାରେ ରହୁଥିବା ସନ୍ନ୍ୟାସୀମାନଙ୍କୁ ଆମେ ଭେଟିଲୁ, କଥା ହେଲୁ ଏବଂ ଜାଣିବାକୁ ପାଇଲୁ ସତ୍ୟ ମହିମା ଧର୍ମ ପ୍ରଥମେ ପ୍ରଭୁ ମହିମା ଅଲେଖ ଗୋସାଇଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ପ୍ରଭୁ ମହିମା ଅଲେଖ ଅଜନୀ ସମ୍ଭୂତ ଥିଲେ, ଅଜନୀ ସମ୍ଭୂତ ଯାହାଙ୍କ ଜନ୍ମ ନାହିଁ, ଯିଏ ଶୂନ୍ୟରୁ ସୃଷ୍ଟି। ପ୍ରଭୁ ପ୍ରଥମେ ହିମାଳୟରେ ଗୁପ୍ତ ପ୍ରବୁଦ୍ଧ ସନ୍ନ୍ୟାସୀ ଭାବେ 12 ବର୍ଷ ଅନାହାରରେ କଟାଇଥିଲେ। 1826 ଖ୍ରୀଷ୍ଟାବ୍ଦରେ ପ୍ରଭୁ ପୁରୀଠାରେ ଧୂଳିଆ ଗୋସାଇଁ ନାମରେ ଖ୍ୟାତି ଅରଜି, ପରେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଓ ଭୁବନେଶ୍ୱରର ଅନେକ ସ୍ଥାନରେ ଜଳହାର କରି 12 ବର୍ଷ ବିତାଇଥିଲେ। 1838 ଖ୍ରୀଷ୍ଟାବ୍ଦ କଟକ ଜିଲ୍ଲା କପିଳାସଠାରେ ପ୍ରଭୁ ଶବର ଭକ୍ତ ସଦାନନ୍ଦକୁ ଦର୍ଶନ ଦେଇ 12 ବର୍ଷ ପାଇଁ ଫଳମୂଳ ଧୂନିକାଠ ପାଇଁ ଆଦେଶ ଦେଇଥିଲେ। ଏହାପରେ ପରବର୍ତ୍ତୀ 12 ବର୍ଷ ପାଇଁ କ୍ଷୀର ଆହାର ନିମିତ୍ତ ପ୍ରଭୁ ତତ୍କାଳୀନ ଢେଙ୍କାନାଳ ରାଣୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। 1862 ଖ୍ରୀଷ୍ଟାବ୍ଦରୁ ପ୍ରଭୁ ଅଲେଖ ଗୋସାଇଁ ଢେଙ୍କାନାଳର ଅନେକ ଜାଗା ବୁଲି ଜନକଲ୍ୟାଣ କରିବା ସହିତ ସତ୍ୟ ମହିମା ଧର୍ମର ପ୍ରଚାର ଓ ବିସ୍ତାର କରାଇଥିଲେ। ଶେଷରେ ଯୋରନ୍ଦା ବା ଏହିଠାରେ ମନ୍ଦିର ତୋଳାଇ ପ୍ରଭୁ ସମାଧିସ୍ଥ ହୋଇ ପରମଧାମକୁ ଚାଲିଯାଇଥିଲେ। ଆମେ ଏବେ ଗାଦି ମନ୍ଦିର ପାଖରେ ଅଛେ, ଏଠାକୁ ଆସିବା ଆମର ଟିକିଏ ବିଳମ୍ବ ହୋଇଗଲା, ମନ୍ଦିରର ପହଡ଼ ପଡ଼ିସାରିଛି। ଠିକ୍ ଅଛି, ଏବେ ଆମେ ଫେରିଯିବା। ଗୁରୁ ଅଲେଖ ମହିମା ଗୋସାଇଁ ଭୀମଭୋଇଙ୍କୁ ମହାତ୍ମା ସନ୍ଥ କବି ଭୀମଭୋଇରେ ପରିଣତ କରାଇଥିଲେ, ତାଙ୍କରି ଲେଖା ଏଠାରେ ପ୍ରକାଶିତ ହୋଇଛି। ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉତ୍ତାର ହେଉ। ପ୍ରକୃତରେ ଏ ଲେଖାରେ କେତେ ସମର୍ପଣ ଭାବ ରହିଛି, ଏହି ସମର୍ପଣ ଭାବ ହିଁ ହେଉଛି ମହିମା ଧର୍ମର ପ୍ରକୃତ ବିଶେଷତା। ଆମ ସହ ଯୋରନ୍ଦା ବୁଲି ଦେଖିଲେ ନିଃସନ୍ଦେହ ଯୋରନ୍ଦା ସମସ୍ତଙ୍କୁ ଭଲ ଲାଗିଥିବ, କିନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ,
शेयर करूँ जोरंदा संपर्क में अधिक रू अधिक लोक जहां रू जय जगन्नाथ।